Jammy, Aliame, Hello, Jammy, Sleep, La, Ajime, बहुत प्रेम मामा मामा ଆମେ ଆଜି ଗୀତ ବୋଲିଥିଲୁ ଯେ କାଲି ଜମାରୁ ବାପା ଦେହ ଖରାପ ହେଇଥିଲା ଯେ ଆମେ ଷ୍ଟିପ୍ରେ ଭିଡ଼ିଓ କରିବା ଯେ ଆମେ ଭଲ ପାଇଁ ପଇସା ଯେ ଟଙ୍କା ଭିଡ଼ିଓରେ ଇଏ ହେବ ଯେ ବାପା କମ୍ପ୍ଲିଟ୍ଟା କରିଥିଲେ କହିଲେ କ'ଣ ସବୁବେଳେ ସାରା ଭିଡ଼ିଓ କରିବୁ ତାପରେ ମୁଁ ବର୍ଷା ଦିନେ ଆଇଛି ଭିଡ଼ିଓ କରିବାକୁ ଯେ ଭିଡ଼ିଓ ବି କମ୍ପ୍ଲିଟ୍ ହେଇପାରିଲା ଦେଖ ଟିକେ ଜନନୀଟେ ବାଗିଆ ବର୍ଷା କରୁଛି ଯେ ଆମେ ଲାଇଟ୍ରେ ଲେମନ୍ ଟଣି କରିପାରୁନୁ ବର୍ଷା ଟିକେ ନାଳୁ ଟିକେ ଫପାଛି ବାପା ଯଦି ମୋବାଇଲ ମାରିବେ ଆଉ ଯଦି ସବୁଠାରୁ ଭଲ କମ୍ପ୍ଲିଟ୍ ହେଲା ସେଇଟା କମ୍ପ୍ଲିଟ୍ ହେଇଗଲା ପଇସା ହେଲେ ଆମର ଲେହେଙ୍ଗା ଆସିବ କି ନ ଆସିବ ମୁଁ ଜାଣି ସେ କମ୍ପ୍ଲିଟ୍ ହେଇଯିବ ମାନେ ପାଣି ଗୁଡ଼ା ଦେଖନ୍ତୁ ପାଣି ଗୁଡ଼ା ଦେଖ ପାଣି ଗୁଡ଼ା ସବୁ ଛଟକି ଦେଇଛି ଛାଞ୍ଚଣ ଭାଇ ଆମକୁ ଲାଇକ୍ କରିବେ ଆଉ ଲାଇକ୍ କରିବେ ଯେ ଭାଇ ସାଙ୍ଗମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଭାଇ ଆମକୁ ଯେଉଁ କଥାଟେ ପଚାରିଥିଲେ ଆଜି କାଲି ଆମ ସ୍କୁଲରେ ସେଇଟା ହେଇପାରିଲା ମାନେ କମ୍ପ୍ଲିଟ୍ ଏଇ 10 ବଜେ ଆଉ ସେ କମ୍ପ୍ଲିଟ୍ ପରିଚୟ ହେଇଗଲା ଯେ पागल तो जो वर्षा रे रील्स कर बापा कहले जो हमने कंप्लीट वीडियो करछि जमको स्टाइल दिया है जी आज मैं बाप आज ମୋ ବାପା କହିଲେ ବୁଲିକି ଡ୍ରେସ୍ କର ଆମେ ଯେଉଁ ରିଲ୍ସଟା କରିଥିଲୁ ମାମାଟେ ପଠେଇନଥିଲା ଯେଉଁ ଆମେ ରିଲ୍ସଟା କରିଥିଲୁ ଭିଡ଼ିଓ ଦେଖ ଆମ ଘର କେମିତି ଆମ ମନ୍ଦିର ବାଗିଆ ଆମ ମନ୍ଦିର ବାଗିଆ ହେଇଥିଲା ପୁଣି ଭିଡ଼ିଓକୁ କମ୍ପ୍ଲିଟ୍ କରିଦେଲା ଯେଉଁ ମୋ ଲିପଷ୍ଟିକ୍ଟା ଭଲ ଲାଗୁନି ତାଙ୍କ ଲିପଷ୍ଟିକ୍ଟା ମୁଁ ଲଗାଇଦେଇଥିଲି ଭଲ ଲାଗୁଛି ଯେ ସାଙ୍ଗମାନେ ମୋ ଭିଡ଼ିଓଟା କେମିତି ଲାଗୁଛି ଦେଖିକି ଲାଇକ୍ କରନ୍ତୁ ହେଲା ତାପରେ କାଲି ଆମେ ଯେଉଁ ଲାଇକ୍ କରିଥିଲୁ ସେ କମ୍ପ୍ଲିଟ୍ ହେଇଗଲା ମୁଁ ସାଇକେଲ ଜଲ୍ଦି ପାଗଳ ବାଗିଆ जो पाड़ दे कहले मत कम्प्लीट बागा कहूँ पागल बाबू सेटा ब्लॉक हो गला ब्लॉक बतेल से जो से आउ स्कूल पाठ करनी जे गोटाए पाठ होता दुईटा पाठ नाला से गोटाए पाठ जो दुईटा है सांग मैंने को वीडियो लाइक को लाइक कर जो आम जो कम्प्लीट करते